ଦେଖନ୍ତୁ ଏବେ ଓଡ଼ିଶାରେ ଲକଡାଉନ ଚାଲିଛି ଏବଂ ଏଇଟା ତ ଆମେ ଷ୍ଟ୍ରିଞ୍ଜେଣ୍ଟ ଲକଡାଉନ କହିପାରିବାନି କାହିଁକିନା 6ଟାରୁ 12ଟା କିଛି ଗ୍ୟାପ୍ ଦିଆହେଉଛି ଲୋକମାନଙ୍କୁ କିଛି ସୁଯୋଗ ଦିଆହେଉଛି ତେଣୁ ମୁଁ ଏଠି କହି ରଖିବାକୁ ଚାହିଁବି ଦେଖନ୍ତୁ ମହାରାଷ୍ଟ୍ର ଦିଲ୍ଲୀ ଭଳି କେତେଟା ଜାଗାରେ ଯୋଉ ଜାଗାରେ ଷ୍ଟ୍ରିକ୍ଟ ଲକଡାଉନ କରାହେଲା ଆପଣ ବି ଆଜି ବି ଦେଖନ୍ତୁ ସେସବୁ ଜାଗାରେ ଇନଫେକ୍ସନ ରେଟ୍ କେତେ କମିଯାଇଛି ସଂକ୍ରମଣ ହାର ଯୋଉଟାକି ୱାନ୍ସ ଅପନ୍ ଏ ଟାଇମ୍ 30% ଥିଲା ମୋର ଦେନ୍ 30% ଟେଷ୍ଟ ପଜିଟିଭିଟି ରେଟ୍ ଥିଲା ତ ଆଜିକି ସେଟା 20% ତଳକୁ ଖସି ଆସିଛି ତେଣୁ ଲକଡାଉନ ନିହାତି ଭାବରେ ଗୋଟେ ଉପାୟ କି ଯେଉଁଠିକି ଆମକୁ ସଂକ୍ରମଣ ରୋକିବାକୁ ହେଲେ ଲକଡାଉନ ନିହାତି ଭାବରେ କରିବାକୁ ପଡ଼ିବ ଏବଂ ଆଉ କିଛିଟା ଜାଗାରେ ଆପଣ ଦେଖନ୍ତୁ ତେଲେଙ୍ଗାନା ବିହାର ଏସବୁ ରାଜ୍ୟରେ ବି ତାଙ୍କ ସରକାର ସବୁ ଲକଡାଉନ ପାଇଁ ଡିସିସନ ନେଇସାରିଲେଣି ତେଣୁ ଓଡ଼ିଶାରେ ଯଦିଓ ଲକଡାଉନ ଚାଲିଛି କିନ୍ତୁ କିଛିଟା ଅମାନିଆଙ୍କ ପାଇଁ ଲକଡାଉନଟା ସମ୍ପୂର୍ଣ୍ଣ ରୂପେ ସକ୍ସେସ ହୋଇପାରୁନି ତେଣୁ ଆମେ ଯଦି ପଜିଟିଭିଟି ରେଟ୍ ଆମର ଏବେ ଓଡ଼ିଶାରେ ଦେଖନ୍ତୁ 22% 24% ପାଖାପାଖି ହେଉଛି ଯେଉଁଟାକି ଓଡ଼ିଶା ଭଳି ରାଜ୍ୟ ପରିପ୍ରେକ୍ଷୀ ଏଇଟା ଭଲ ଜିନିଷ ନୁହେଁ ଯଦି ସଂକ୍ରମଣ ଏଇଭଳି ରହିଲା ତ ଦିନେ ନା ଦିନେ ଆମର ଇନଫ୍ରାଷ୍ଟ୍ରକ୍ଚର ଆଉ ହେଲ୍ଥର ଯୋଉ ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚିନ୍ତ ଭାବରେ ଅସୁବିଧା ହେବ ଏବଂ ସମସ୍ତେ ଆମେ ଅସୁବିଧାରେ ପଡ଼ିବା ତେଣୁ ଏହି ସଂକ୍ରମଣ ହାରକୁ କମିବାକୁ ହେଲେ ଆମକୁ ଯାହା ବି ହେଲେ ମିନିମମ 10% ପାଖାପାଖି ଆଣିବାକୁ ପଡ଼ିବ ଟେଷ୍ଟ ପଜିଟିଭିଟି ରେଟ୍ ଏବଂ ଏହା ପାଇଁ ଆମକୁ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଲକଡାଉନ ଦରକାର ତ ନିହାତି ଯଦି ଏ ଲକଡାଉନଟାକୁ ଲୋକ ସରକାର ଏ ଜିନିଷଟା ଲୋକମାନଙ୍କ ପାଇଁ କିଛି ମାନେ ଜୀବନ ଆଉ ଜୀବିକା ଭିତରେ କିଛିଟା ଇମ୍ପୋର୍ଟାନ୍ସ ଜୀବିକାକୁ ଦେଇକି ସେ 6 ଘଣ୍ଟା ସକାଳୁ ଛୁଟ୍ କରୁଛନ୍ତି କିନ୍ତୁ ଲୋକ କିଛିଟା ଅମାନ୍ୟ ଲୋକ ସେ ଜିନିଷକୁ ଫଲୋ କରୁନାହାନ୍ତି।